ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ। ଏହା ସହିତ ଜାଣିବାକୁ ପାଇବେ ପଣା ସଂକ୍ରାନ୍ତି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶୁଭ ସମୟ, ରାହୁକାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ, ଘାତବାର, ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା। ପ୍ରଥମେ ଜାଣିନେବା କେତେ ତାରିଖ ଦିନ ପାଳନ କରାଯିବ ମହାବିଷୁବ ପଣା ସଂକ୍ରାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2025 ମସିହା ଅପ୍ରିଲ ମାସ 14 ତାରିଖ ସୋମବାର ଦିନ ମହାବିଷୁବ ପଣା ସଂକ୍ରାନ୍ତି ପର୍ବ ପାଳନ କରାଯିବ। ଏହା ସହିତ ଓଡ଼ିଆମାନଙ୍କର ସର୍ବଶ୍ରେଷ୍ଠ ଓଡ଼ିଆ ନବବର୍ଷ ମଧ୍ୟ ପାଳିତ କରାଯିବ। ଶ୍ରୀ ହନୁମାନ ଜୟନ୍ତୀ, ଏହା ସହିତ ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ, ଶ୍ରୀ ରାଧାରମଣ ଜୟନ୍ତୀ ଏବଂ ବୈଶାଖ ବ୍ରତ ଆରମ୍ଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମେଷ ମାସ 1 ଦିନ, ଚୈତ୍ର ମାସ 24 ଦିନ, 2025 ମସିହା ଅପ୍ରିଲ ମାସ 14 ତାରିଖ ସୋମବାର। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 30 ମିନିଟ୍ 57 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ପ୍ରତିପଦା ଦିବା 8 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ସ୍ୱାତି ରାତ୍ରି 12 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର ତୁଲାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାରରେ ରହିଅଛି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ପୂର୍ବ ଦିଗରେ ଦିବା 8 ଘଣ୍ଟା 25 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରାଦି ଶୁଭକର୍ମ ନିଷେଧ ରହୁଅଛି। ରାହୁକାଳ ଦିବା 10 ଘଣ୍ଟା 13 ମିନିଟ୍ ଠାରୁ ଦିବା 11 ଘଣ୍ଟା 47 ମିନିଟ୍ ମଧ୍ୟରେ ରାହୁକାଳ ରହୁଅଛି। ପୁଷ୍କର ଦୋଷ ମୃତେ ଦିବା 8 ଘଣ୍ଟା 25 ମିନିଟ୍ ଗତେ 1 ପାଦ ପୁଷ୍କର ଦୋଷ ରହିବ। ରାତ୍ରି 12 ଘଣ୍ଟା 13 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ। ଫଳରେ ଗୋପଶୁ ଓ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଅନ୍ନ ଏବଂ ତିଳକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ ଖାଆନ୍ତୁ ନାହିଁ। ଦିବା 8 ଘଣ୍ଟା 25 ମିନିଟ୍ ଗତେ ଭେଜି ବାଇଗଣ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ବା ଶୁଭ ସମୟ ହେଉଅଛି ଦିବା 7 ଘଣ୍ଟା 11 ମିନିଟ୍ ମଧ୍ୟରେ, ଦିବା 10 ଘଣ୍ଟା 32 ମିନିଟ୍ ଗତେ, ଦିବା 1 ଘଣ୍ଟା 2 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 33 ମିନିଟ୍ ଗତେ, ସନ୍ଧ୍ୟା 5 ଘଣ୍ଟା 13 ମିନିଟ୍ ମଧ୍ୟରେ, ରାତ୍ରି 9 ଘଣ୍ଟା 6 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 52 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହିବ। ଆଜିର ମାହେନ୍ଦ୍ର ବେଳା ରାତ୍ରି 7 ଘଣ୍ଟା 35 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 6 ମିନିଟ୍ ମଧ୍ୟରେ ଆଜିର ମାହେନ୍ଦ୍ର ବେଳା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ କେତେ ତାରିଖ ଦିନ ପାଳନ କରାଯିବ ମହାବିଷୁବ ପଣା ସଂକ୍ରାନ୍ତି, ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ବିଷୟରେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।